ଆଜ୍ଞା ନମସ୍କାର, ମୋ ନାଁ ବାଇନ। ହେ, ତମେ ବାଇନ ହୁଅ କି ଚୈନ ହୁଅ, ଏଠି କ'ଣ ପାଇଁ ଆସିଛ? କ'ଣ କାମ ତମର ଏଠି? ଆଜ୍ଞା, ମୋ ସ୍ତ୍ରୀ ମତେ ସଦାବେଳେ ପାଗଳ ବୋଲି କହୁଛି। ଆଜ୍ଞା, ମୁଁ ପ୍ରକୃତରେ ପାଗଳ ନୁହଁ ମ। ତାହେଲେ ତମେ ଏଠି କାହିଁକି ଆସିଛ? ଆଜ୍ଞା, ମୁଁ ଜମା ଆସୁନଥିଲି, ଏ ମୋ ସ୍ତ୍ରୀ ପରା ମତେ ପେଲି ପେଲି ପଠେଇଛି। ଆଜ୍ଞା, ଆପଣ କୁହନ୍ତୁ, ମୁଁ କ'ଣ ସତରେ ପାଗଳ? ମୁଁ କ'ଣ ପାଗଳ ଭଳିଆ ଦେଖାଯାଉଛି ଆପଣଙ୍କୁ? ଟିକେ ରହ, ସବୁ ଜଣା ପଡ଼ିଯିବ। ଆଜ୍ଞା, ଏଥିରେ କ'ଣ ଦେଖୁଛନ୍ତି ମ? ଏଥିରେ କ'ଣ ରୋଗଟା ଜଣା ପଡ଼ିବ? ଆରେ, ମୁଁ ଡାକ୍ତର ନା ତୁ ଡାକ୍ତର? ନାଇଁ ସାର୍, ଆପଣ ଡାକ୍ତର। ସାର୍, ଆପଣ କ'ଣ ଦେଖିଲେ? ସତରେ ତମେ ପାଗଳ ଆଉ। ହେଲେ ଚିନ୍ତା କରନି, ଗୋଟେ ଦୁଇଟା ଇଞ୍ଜେକ୍ସନ ଦେଇଦେଲେ ପୁରା ଠିକ୍ ହେଇଯିବ। ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଏଇଟା ଏତେ ବଡ଼ ଇଞ୍ଜେକ୍ସନ କ'ଣ? ଏଇଟା ବା ଗାଈ ମାନଙ୍କୁ ଦିଆଯାଏ। ତୁ ଆଉ କ'ଣ କି? ତୁ ପରା ଗୋଟେ ଗାଈ। ତୁ ପାଗଳ ବୋଲି ନିଜକୁ ମଣିଷ ଭଳିଆ ଭାବୁଛୁ। ଦେଖା ଦେଖା, ବୁଲିକି ଦେଖା। ଏ ସାରେ, କୁଆଡ଼େ ଦେଖିବି? ମାମୁଁ ଘର ନହେଲେ ଅଜା ଘର ଦେଖେ। ସାରେ, ଟିକେ ଦେଖିକି ଫୋଡ଼ିବେ। ହଉ, ମୁଁ ମୋ ମାମୁଁ ଘର ଦେଖୁଛି। ଆଉ ମରି ଗଲି ଲୋ I. ଏ ଡାକ୍ତର ବାବୁ, ସରିଲା ନା ଆଉ ଅଛି? ଆଉ ଅଛି, କିନ୍ତୁ କାଲି ନବ। ଏଇଟା ଶଳା ଡାକ୍ତରଟା ନା ପାଗଳଟା ବେ? ଶଳା ଏତେ ବଡ଼ ଇଞ୍ଜେକ୍ସନଟା ଫୋଡୁଛି। ହଉ ଠିକ ଅଛି, ଏଥର ଯାଅ, ସେପଟେ ଡାକ୍ତରଙ୍କ ଚାମ୍ବର ଅଛି, ସେଠି ଡାକ୍ତରଙ୍କୁ ଦେଖା କରିବୁ ଆଉ ମେଡିସିନ ନେଇଯିବୁ। ଏ ଡାକ୍ତର, ତମେ କିଏ? ତମେ କ'ଣ ଡାକ୍ତର ନୁହଁ? ମୁଁ କ'ଣ ଡାକ୍ତର? ଆରେ, ମୁଁ ପୁରା ପାଗଳଟା। ସେ ଡାକ୍ତରକୁ ମୁଁ ବାନ୍ଧିକି ଆରପଟେ ରଖିଦେଇଛି, ବୁଝିଲୁ? ମୁଁ ପାଗଳ। ଏ ତେରିକା, ମୁଁ ଆପଣଙ୍କ ବାଇନ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଧେତ୍ ତେରିକା।